ଜଗନ୍ନାଥ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଦୁଇଟି ମୂର୍ତ୍ତି ଏକା ସାଥିରେ ଘରେ ଏହି ସ୍ଥାନରେ ରଖିଲେ ହୋଇଥାଏ ରାଜଯୋଗ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ଧର୍ମ ଅନୁଯାୟୀ ସବୁ ଘରେ ପୂଜା ଘର ନିଶ୍ଚିତ ଭାବରେ ଥାଏ। ପୂଜା ଘରରେ ବିଭିନ୍ନ ଦେବାଦେବୀଙ୍କ ମିଳିତ ଭାବରେ ମୂର୍ତ୍ତି ରଖାଯାଇ ପୂଜା କରାଯାଏ। ତା ସହିତ ପୂଜାର ଫଳ ପ୍ରାପ୍ତ କରିବାକୁ ଅନେକ ଉପାୟ ମଧ୍ୟ କରାଯାଇଥାଏ। ଆଜି ଆମେ କହିବୁ ଯେ ପୂଜା ଘରେ କିଛି ଦେବାଦେବୀଙ୍କ ମୂର୍ତ୍ତି ସହିତ ଆଉ କେଉଁ ମୂର୍ତ୍ତି ରଖିବା ଦ୍ୱାରା ରାଜଯୋଗ ବନିଥାଏ। ଏହାଦ୍ୱାରା ଭାଗ୍ୟ ବଦଳିଯାଏ ଏବଂ ଦାରିଦ୍ରତା ମଧ୍ୟ ଦୂରେଇ ଯାଏ। ନମ୍ବର 1, ଯଦି ଆପଣ ପୂଜା ଘରେ ବାଳଗୋପାଳ କିମ୍ବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରଖୁଛନ୍ତି ତେବେ ତାହା ସହିତ ଶ୍ରୀରାଧାଙ୍କ ମୂର୍ତ୍ତି ରଖନ୍ତୁ। ନଚେତ୍ ରାଧାକୃଷ୍ଣଙ୍କ ମିଳିତ ଫଟୋ କିମ୍ବା ମୂର୍ତ୍ତି ମଧ୍ୟ ରଖିପାରିବେ। କାରଣ ଏହି ଯୋଡ଼ି ପ୍ରେମ ଏବଂ ପ୍ରତୀକର ଏପରି ଉଦାହରଣ ଅଟେ ଯେଉଁ ଘରେ ଏହି ମୂର୍ତ୍ତି ମିଳିତ ଭାବରେ ଥାଏ ସେହି ଘରେ କେବେ ବି ଗୃହ କ୍ଲେଶ ଦେଖା ଦେଇନଥାଏ ଏବଂ ସେହି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦିଏ ନାହିଁ। ସେହି ଘରେ ଆର୍ଥିକ ସମୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 2, ଅନେକ ଲୋକ ଘରେ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରି ଏହା ଭାବିଥାନ୍ତି ଯେ ବିଷ୍ଣୁଙ୍କ ପୂଜା କରିବେ କି ନାହିଁ। ତେଣୁ ନିଶ୍ଚିତ ରୂପେ ଘରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ ମିଳିତ ଭାବରେ ପୂଜା କରନ୍ତୁ। କାରଣ ଏପରି କରିବା ଦ୍ୱାରା ଘରେ ଧନର ଅଭିବୃଦ୍ଧି ହୋଇଥାଏ। ଏହାଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଜୀବନରେ କେବେ ଅଭାବ ଦେଖାଦିଏ ନାହିଁ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରୁଛନ୍ତି ତେବେ ବାମ ପାଖରେ ଭଗବାନ ଗଣେଶ ଏବଂ କୁବେରଙ୍କ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଆର୍ଥିକ ଲାଭ ହୋଇଥାଏ। ନମ୍ବର 3, ଆପଣ ଘରେ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ସହିତ ହନୁମାନଙ୍କ ମୂର୍ତ୍ତି ରଖି ପୂଜା କରିପାରିବେ। ଏହା ସହିତ ଭଗବାନ ରାମଙ୍କର ମୂର୍ତ୍ତି ରଖିଲେ ହନୁମାନଙ୍କ ମୂର୍ତ୍ତି ରଖିବାର ଆବଶ୍ୟକତା ନାହିଁ। କାରଣ ଯଦି ଆପଣ ଭଗବାନ ହନୁମାନଙ୍କ କୌଣସି ପ୍ରାର୍ଥନା କରିବାକୁ ଚାହୁଁଛନ୍ତି ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରି କୁହନ୍ତୁ। ଆପଣଙ୍କୁ ସେହି ସମାନ ଫଳ ପ୍ରାପ୍ତ ହେବ। କାରଣ ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ଅଟନ୍ତି। ଆପଣ ଚାହିଁଲେ ଶ୍ରୀରାମ ଦରବାରର ଫଟୋ ମଧ୍ୟ ରଖି ପୂଜା କରିପାରିବେ। ଏହାଦ୍ୱାରା ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟାନ୍ୟ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଏହିସବୁ ଫଟୋ ପୂଜା ଘରେ ରଖିବା ଦ୍ୱାରା ରାଜଯୋଗ ହୋଇଥାଏ। ନମ୍ବର 4, ଯଦି ଆପଣ ଘରେ କୌଣସି ମୂର୍ତ୍ତି ରଖି ଲାଭ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ତେବେ ତ୍ରିଦେବଙ୍କ ମୂର୍ତ୍ତି ରଖି ପୂଜା କରନ୍ତୁ। ଏହାଦ୍ୱାରା ଜୀବନର ଅତି ବଡ଼ ବିଘ୍ନ ମଧ୍ୟ ଦୂର ହୋଇଯାଏ। ଏହିସବୁ ମୂର୍ତ୍ତି ପୂଜା ଘରେ ରଖନ୍ତୁ ନାହିଁ। ପୂଜା ଘରେ କେବେ ବି ଭଗବାନ ଗଣେଶଙ୍କ ବିଷମ ସଂଖ୍ୟାରେ ମୂର୍ତ୍ତି ରଖନ୍ତୁ ନାହିଁ। ଅର୍ଥାତ୍ 3 କିମ୍ବା 5 ଏପରି ରଖିବା ଅଶୁଭ ମନାଯାଏ। 2ଟି ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଯଦି ଆପଣ ଗଣେଶଙ୍କ ମୂର୍ତ୍ତି ରଖୁଛନ୍ତି ତେବେ ଅନ୍ୟ ମୂର୍ତ୍ତି ରଖନ୍ତୁ ନାହିଁ ଏବଂ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନା ବେଳେ ସର୍ବଦା ଘରର ମୁଖ୍ୟ ଦ୍ୱାର ଦିଗରେ ରଖନ୍ତୁ। ଏହାଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଘରେ ଆଙ୍ଗୁଠିରୁ ବଡ଼ ଆକାରର ଶିବଲିଙ୍ଗ ରଖିବା ଅଶୁଭ ହୋଇଥାଏ। ଏହା ବ୍ୟତୀତ ଗୋଟିଏରୁ ଅଧିକ ଶିବଲିଙ୍ଗ ମଧ୍ୟ ରଖିବା ଉଚିତ ନୁହେଁ। ଶିବଲିଙ୍ଗରେ ଭୁଲରେ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ନଚେତ୍ ଦେବାଦେବୀଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।